ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ କୋବି ଚିଲି। ସୋ କୋବି ଚିଲି ବନେଇବା ପାଇଁ ମୁଁ ଏଠି କୋବି ଆଉ ଗାଜରକୁ ଏମିତି ଗରମ ପାଣିରେ ଟିକେ ଧୋଇ ଦେଇଛି। ତ ଭଲ ଭାବରେ ଧୋଇ ସାରିବା ପରେ ମୁଁ ଏବେ ତାକୁ ନେଇଯାଇଛି ଗୋଟେ ବାଉଲରେ। ଏଥିରେ 1 ଚାମଚ ଆମେ କର୍ଣ୍ଣଫ୍ଲୋର, 1 ଚାମଚ ବେସନ, ମୁଁ ଆଉ ଏଠି ହାଫ୍ ଚାମଚ ବେସନ ନେଇଛି, 1.5 ଚାମଚ ପାଖାପାଖି ଆମେ ବେସନ ନେଇଯିବା, ଆଉ କିଛି ହଳଦୀ ଗୁଣ୍ଡ 1 ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଆଉ କଞ୍ଚା ଲଙ୍କାକୁ ଏମିତି ଟିକେ ଛେଚିକି ଦେଇଦେଇଛି। ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେବେ। ଏଇଟା ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେଇଛି। ଆକୁ ଏମିତି ଗୋଳେଇ ଦେଲା ପରେ ଏଥିରେ ଟିକେ ଲୁଣ ପକାଇଦେବା, କାରଣ ସେତେବେଳଠୁ ଗୋଳେଇଥିଲି ଟିକେ ପାଣି ବାହାରିଥାନ୍ତା, ଏବେ ଗୋଳେଇବେ। ତ ଏବେ ଆକୁ ଆମେ ଏମିତି ଛାଣି ନେବା, ଅଳ୍ପ ଅଳ୍ପ କରିକି ସବୁ ଛାଣି ନେବା। ଆଉ ଏଇଟା ଟିକେ କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ ଛାଣିବା। ତାପରେ ମୁଁ ଏଠି କିଛି ପିଆଜ, ବିଲାତି ଆଉ କ୍ୟାପ୍ସିକମ୍କୁ ଏଠି ଭାଜି ନେଇଛି। ଟିକେ ତେଲ ପକାଇ ତା ଦେହରେ ଏମିତି ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇକି ଆମେ ଆକୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ ରଖିଥିଲେ କୋବିକୁ ଛାଣିକି ରଖିଥିଲେ ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ବି ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ ଏମିତି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଟମାଟୋ ସକ୍ସ ଏଥିରେ ଆଡ଼୍ କରିବା, କିନ୍ତୁ ଟମାଟୋ ସକ୍ସକୁ ଫାଷ୍ଟ ପାଣିରେ ଟିକେ ଆଡ଼୍ କରିଦେବା। ଏଇଟା ଟିକେ ପୁରା ଶୁଖିଲା ଶୁଖିଲା ହେଇଗଲା ପରେ ଆ ଦେହରେ ଯଦି ଆପଣ ଚାହିଁବେ ଟିକେ ଲୁଣ ବି ପକାଇ ପାରିବେ ସ୍ୱାଦ ଅନୁସାରେ। ତାପରେ ଆମେ ଏଠି ମୁଁ ଟିକେ ଟମାଟୋ ସକ୍ସରେ ଟିକେ ପାଣି ଗୋଳେଇକି ଆକୁ ଦେଇଦେଇଛି ଟମାଟୋ ସକ୍ସ। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଆଉ ଉପରେ ଟିକେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେବା। ଆଉ ଏଇଟା ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ ନିଶ୍ଚିନ୍ତ କରନ୍ତୁ।